ପାଣି ମାଗିଲେ ମିଳୁଛି ମାଡ଼। ବସୁଧା ଯୋଜନାର ବାସ୍ତବ ସତ ଧରାପଡ଼ିଯିବାର ଭୟ। ମୁହଁ ଖୋଲିଲେ ଠିକାଦାରଙ୍କୁ ଲଗାଇ ମରାଯାଉଛି ମାଡ଼। ରାଜ୍ୟ ସରକାରଙ୍କ ବସୁଧା ଯୋଜନାର ବାସ୍ତବ ସତ ଧରାପଡ଼ିବା ଭୟରେ ମୁହଁ ବନ୍ଦ ପାଇଁ ଠିକାଦାରଙ୍କୁ ଲଗାଇ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ମାଡ଼ ମରାଯାଇଛି। ଘରକୁ ପାଣି ଆସୁନଥିବାରୁ ବସୁଧା ହେଲ୍ପଲାଇନ୍ରେ ତାଳପାଢ଼ି ଗ୍ରାମର ମନୋରଞ୍ଜନ ବେହେରା ଅଭିଯୋଗ କରିଥିଲେ। ଅଭିଯୋଗ କରିବାରୁ ଅଭିଯୋଗକାରୀଙ୍କୁ ଠିକାଦାର ପ୍ରତାପ ଚନ୍ଦ୍ର ନାୟକ ଗାଳି ଗୁଲଜ ପରେ ମାଡ଼ ମାରି ମୁହଁ ବନ୍ଦ କରିବାକୁ ପ୍ରୟାସ କରିଥିଲେ। ଗ୍ରାମରେ ଏକ ନୂତନ ପାଣି ଟାଙ୍କି ତିଆରି ହୋଇଥିଲେ ମଧ୍ୟ ସାତ ମାସ ହେବ ଘରକୁ ପାଣି ଟ୍ୟାପ୍ ଆସୁନଥିବାରୁ ବସୁଧା ହେଲ୍ପଲାଇନ୍ରେ ଅଭିଯୋଗ କରିଥିଲେ ଗ୍ରାମର ମନୋରଞ୍ଜନ ବେହେରା। ମୁଁ ହେଲ୍ପଲାଇନ୍କୁ ଜଣେଇଥିଲି, ସିଏ କହିଲେ ଯେ ତୁମର ଏଇଟା ଆମେ କିଛି ବୁଝିବାନି, ଏଇଟା ତୁମ ସରପଞ୍ଚ ବୁଝିବେ ନା ନାହିଁ, ତୁମ ପଞ୍ଚାୟତ ଲେବୁଲ୍ର ସେଇଟା ବୁଝିବେ ନା ନାହିଁ, ଆମେ ସେଟା କିଛି ବୁଝିବାନି। ଆପଣ କମ୍ପ୍ଲେନ୍ ଦେଲେ ଆମେ ଏମିତି କଲେ ଆମର ସେଥିରେ କିଛି ମାଇନ ପିଟିନେ ଆମେ କିଛି ବୁଝିବାନି ବୋଲି ସେ କହିଛନ୍ତି। ସେ କିଛି ହେଲେ ଅସୁବିଧା କିଛି ହେଲେ ଆମେ ବୁଝିବାନି, ଆପଣ କମ୍ପ୍ଲେନ୍ ଦେଲେ ଆମେ ଇଏ କଲେ ତୁମର କିଛି ଅସୁବିଧା ହେଲେ ତୁମେ ସରପଞ୍ଚ ବୁଝିବ, ତୁମ ଗାଁର ସେଇଟା ବୁଝିବେ, ଆମେ କିଛି ବୁଝିବୁନି ବୋଲି ସେ କହିଛନ୍ତି ହେଲ୍ପଲାଇନ୍ରେ। ନା ପାଣି ଆଗରୁ ନୂଆ ନୂଆ ଯେଉଁ ବସିଲା ଯେତେବେଳେ ଯେତେବେଳେ ଆସୁଥିଲା ସବୁଦିନ, ଏବେ ଛଅ ସାତ ମାସ ହେଲା ଆସୁନି। ହଁ ଖୁସି ତ ଥିଲେ ସବୁଦିନ ପାଣି ଆସିବ, ଏବେ ତ ସବୁ ଟୋଟାଲି ଆସୁନାହିଁ। ଛଅ ସାତ ମାସ ହେଲା ସରପଞ୍ଚ ପାଖରେ ଅଭିଯୋଗ କରିଥିଲେ ଯେ ଏଭଳିଆ ପାଣି ଆସୁନାହିଁ, ନୂଆ ନୂଆ କିଛି ଦିନ ଆସୁଥିଲା, ଏବେ ଟୋଟାଲି ଆସୁନାହିଁ ଛଅ ସାତ ମାସ ହେଲା। ତାଙ୍କ ପାଖରେ ଯିଏ କଣ୍ଟାକ୍ଟ ନେଇଛି ତାଙ୍କ ପାଖକୁ ବି ଜଣାଇଦେଲେ, ହଁ ଆସିବେ ବୋଲି କହିଥିଲେ, ଏଥିପାଇଁ ଆସିନାହିଁ। ଇଏ ହେଲ୍ପ ନାହିଁ ହେଲେ ଫୋନ୍ କରି ଜଣାଇଥିଲେ ଯେ ଏଭଳିଆ ପାଣି ଆସୁନାହିଁ ବୋଲି, ସେ ସେହି କଥାକୁ ନେଇକି ଝଗଡ଼ା କରିଛନ୍ତି ଆଉ କ'ଣ ପାଇଁ ଯେ ଜଣାଇଲେ ସେଠିକି। ରାଜ୍ୟ ସରକାର ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଉଥିବା ସ୍ଲୋଗାନର ବାସ୍ତବ ସତ ଏବେ ପଦାରେ ପଡ଼ିଛି। ସାତ ମାସ ହେବ ଏହି ଗାଁର ଲୋକମାନେ ସରକାର ଯୋଗାଉଥିବା ପିଇବା ପାଣି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଥିବା ବେଳେ କିପରି ଲୋକଙ୍କ ସମସ୍ୟା ସମାଧାନ ହେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହି କାର୍ଯ୍ୟରେ ବଡ଼ ଧରଣର ଘୋଟାଲା ହୋଇଥିବା ବେଳେ ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଆଉ ଦାବି କରିଛନ୍ତି। ନା ଆସୁନି, ସାତ ମାସ ଧରି ଆସୁନି। ତାପରେ ଏ ଟାଙ୍କିର ଛଅ ସାତ ମାସ ହେଲା ପାଣି ଶୁଦ୍ଧ ଆସୁନାହିଁ। ଏ ଯେଉଁ ଟାଙ୍କି ହୋଇଥିଲା ତା'ର ଭାଙ୍ଗି ଭୁଙ୍ଗି ଯାଇଥିଲା, ସେ ଏପର୍ଯ୍ୟନ୍ତ ଠିକ୍ କରିଥିଲେ, ମୁଁ ଆଣି ଗୋଟେ କଳ ଲଗାଇଥିଲି, ସିଏ ଗଲା। ବର୍ତ୍ତମାନ ଯେତିକି ଲୋକ ଆସନ୍ତି ପାଣି ଏଠି ପିଇବା ପାଇଁ, ପାଣି ବି ସେ ଟାଙ୍କିରେ ପାଣି ଫାଣି ନାହିଁ, ପୁଟେ ନାହିଁ। ତାପରେ ପାଣି କଥା କହିବାକୁ ଗଲେ ଲାଷ୍ଟ ଆମ ଗାଁ ଲୋକ ଉପରେ ମାଡ଼ ଆରମ୍ଭ ହେଇଯାଇଛି ଅଲ୍ ଟୋଟାଲ୍। ପଇସା ପତ୍ର ଭାଗ କରି ତାଙ୍କ ଯେଇ ଯାହା ନେଇଗଲେ, ଆମ କରି ନାଁକୁ ଖାଲି ଟାଙ୍କି ହେଇଛି ଆଉ କ'ଣ, ଯେଇ ନେଇଥିବ ବର୍ଷ ନେଇଥିବ, ଆଉ ତାଙ୍କର ଆଉ ଯେମାନେ ରହିଛନ୍ତି କଣ୍ଟ୍ରାକ୍ଟର ନେଇଥିବ, ସମସ୍ତେ ନେଇଛନ୍ତି ନା। ଆଉ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି ସତ, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ସାତ ମାସ ହେବ ପାଣି ପାଉନାହାନ୍ତି ଲୋକମାନେ, ତେବେ କାହିଁକି ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ଗାଁର ଲୋକ। ଆମେ ଏ ନେଇ ବାହାନଗାଁ ବ୍ଲକର ଜଳ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ଆସିଥିଲେ ମଧ୍ୟ କାର୍ଯ୍ୟାଳୟରେ ତାଲା ପଡ଼ିଛି। ତେବେ ଏନେଇ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିଭଳି ଭାବରେ ଗ୍ରାମାଞ୍ଚଳ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।